ଦରିତ ହେଉଛି ରାଜ୍ୟର ସମସ୍ତ ଦେବାଦେବୀଙ୍କ କ୍ଷେତ୍ର ଆଉ ପୀଠ, ହେଲେ ସେଥିରୁ ବାଦ ପଡ଼ିଛି ତୁଳସୀ କ୍ଷେତ୍ର, ଶ୍ରୀ ବଳଦେବଜୀଉଙ୍କ ମନ୍ଦିର। ଅସମ୍ପୂର୍ଣ୍ଣ ହୋଇ ପଡ଼ିରହିଛି କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ବିକାଶ କାର୍ଯ୍ୟ। ମନ୍ଦିରର ଭିତ୍ତିଭୂମିର ବିକାଶ ପାଇଁ 2 କୋଟି ଟଙ୍କା ପ୍ରକଳ୍ପ ଘୋଷଣା କରିଥିଲେ ରାଜ୍ୟ ସରକାର। ଅନୁଦାନ ଘୋଷଣାର 5 ବର୍ଷ ବିତିଯାଇଥିଲେ ମଧ୍ୟ ପ୍ରକଳ୍ପଗୁଡ଼ିକର କାର୍ଯ୍ୟକାରିତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେବା ସହ କାମ କେଉଁଠି ହୋଇଛି ସେ ନେଇ ପ୍ରଶ୍ନ ଉଠୁଛି। ଯାହା ପରିକଳ୍ପନା କରାଯାଇଥିଲା ଯେପରି ଭାବରେ ଉନ୍ନତିକରଣ କରାଯିବ ଏବଂ ପୁରୁଣା ଚନ୍ଦନପୁରକୁ ନେଇ ସେଠି ଯେମିତି ନାଭିଗେସନ ସହିତ ସବୁ କରିବା ସକାଶେ ଗୋଟା ଚିନ୍ତା କରାଯାଇଥିଲା, ହେଲା ନାହିଁ। ଏବଂ ଏଣ୍ଡାମେଣ୍ଟ ତାକୁ 25 ଲକ୍ଷ ଟଙ୍କା ବିନିମୟରେ କିଣିସାରିଲା ପରେ ମଧ୍ୟ ଦୀର୍ଘ 4 ବର୍ଷ ବିତି ଯାଇଥିଲେ ସୁଦ୍ଧା ସେ ପର୍ଯ୍ୟନ୍ତ କିଛି ହୁଁଚୁ ଶୁଣାଯାଉନାହିଁ। ଯଦିଚ ପାଣ୍ଡିଆନ ସାର୍ ଏଠିକି 2 ଥର 3 ଥର ଆସିଲେଣି, ସ୍ୱୟଂ ମୁଖ୍ୟମନ୍ତ୍ରୀ ଯେଉଁଦିନ ରଥାଣ୍ଡେ ଓହ୍ଲେଇ କହିଲେ ଯେ କେନ୍ଦ୍ରାପଡ଼ାର ଭାର ମୋ ଉପରେ, ମୋ ବାପାଙ୍କର କର୍ମସ୍ଥାନ, ମୁଖ୍ୟମନ୍ତ୍ରୀ ମଧ୍ୟ ସେବା ପରେ ଚୁପଚାପ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ କଥା କହିଥିଲେ କରିବା ପାଇଁ CCTV କ୍ୟାମେରା ସିଏ ଭାଙ୍ଗି ଯାହା ଲାଗିଥିଲା ସେ ଭାଙ୍ଗିଗଲାଣି, ତା'ର କୌଣସି ଆଧୁନିକରଣ ନାହିଁ। ଏବଂ ଗୋଟିଏ ଉଦ୍ୟାନ କରିବା ପାଇଁ କହୁଥିଲେ, ଯେଉଁଟା ହେଉଛି ଇଏ ଉଦ୍ୟାନ ଆଧ୍ୟାତ୍ମିକ ଉଦ୍ୟାନ କରିବା ପାଇଁ କହୁଥିଲେ, ତାକୁ ମଧ୍ୟ କାଲି ସ୍ୱାହେ ସ୍ୱାହେ ରାଧେ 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 ତୋର ଅଧକୁ ମୋର ଦେ ଏଇ ନିଆରେ ବର୍ତ୍ତମାନ କରିଛନ୍ତି। ଏବଂ ସେ ପୋଖରୀକି ମଧ୍ୟ ଆଧୁନିକରଣ କରୁନାହାନ୍ତି ବା ସେ ପୋଖରୀର କୌଣସି ବିକାଶ କରୁନାହାନ୍ତି। ସେଠି ଗୋଟେ ବୋଟିଂ ସିଷ୍ଟମ୍ ରହିବ, ପୋଖରୀଟାକୁ ଚାରିପଟରେ ସିଷ୍ଟମ୍ ରହିବ, ପାର୍କ ଭଳିଆ ରହିବ, ଯେମିତି ଅନ୍ୟାନ୍ୟ ଅଞ୍ଚଳ ଧରା ଯେଉଁ ବିରଜା କ୍ଷେତ୍ରରେ ପୋଖରୀକି ଯେମିତି ଡେଭଲପ୍ କରାହେଇଛି ଯାଜପୁରରେ, ସେମିତି ଭାବରେ ସେଠି ଗୋଟେ ବଡ଼ ପୋଖରୀ ହେଇଛି ଡେଭଲପ୍ କରିବା କଥା, ତା ପାଇଁ କୌଣସି ଯୋଜନା ନାହିଁ। ମନ୍ଦିର ସୁରକ୍ଷା ଦୃଷ୍ଟିରୁ ଭିତରେ ଓ ବାହାରେ 48ଟି CCTV ଖଞ୍ଜା ଯାଇଥିବା ବେଳେ ଏହାର ସ୍ଥାୟିତ୍ୱ ଓ କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠୁଛି। 10.5 କୋଟି ଟଙ୍କାର ପ୍ରକଳ୍ପରୁ ଏଯାବତ୍ 8 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବାସ୍ତବିକ ତାହା କେଉଁଠି ଖର୍ଚ୍ଚ ହୋଇଛି ତାହା ଚର୍ମଚକ୍ଷୁରେ ଦେଖିବା ଅସମ୍ଭବ ହୋଇଛି। ଅନ୍ୟପଟେ ପରିକ୍ରମା ପ୍ରକଳ୍ପ କରି ରାଜ୍ୟ ସରକାର ବାହାବାହା ସାଉଁଟିଥିବା ବେଳେ ପ୍ରଭୁ ବଳଦେବଜୀଉଙ୍କ ମନ୍ଦିରରେ ନା ମିଳୁଛି 24 ଘଣ୍ଟିଆ ପାଣି, ନା ଅଛି ଯାତ୍ରୀମାନଙ୍କ ପାଇଁ ମୌଳିକ ସୁବିଧା ଓ ଶୌଚାଳୟ। ଯାତ୍ରୀ ନିବାସ ପାଇଁ ବାରମ୍ବାର ଆପତ୍ତି ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସକଠୁ ଆରମ୍ଭ କରି ଶାସକ ପର୍ଯ୍ୟନ୍ତ ସମସ୍ତେ ଚୁପ୍। ସେ 10.5 କୋଟି ଟଙ୍କାର କାର୍ଯ୍ୟ କେମିତି ହେଲା, କେଉଁଠି ସରିଲା, ସେଟାକୁ ତ ଆମେ କହିପାରିବୁ ନାହିଁ। ଆମେ 30 ବର୍ଷ ତଳେ ଯେଉଁ ବଳଦେବଜୀ ମନ୍ଦିରକୁ ଦେଖୁଥିଲୁ, ବର୍ତ୍ତମାନ ସିଧା ସେହି ମହାପ୍ରଭୁଙ୍କୁ, ସେହି ମନ୍ଦିର, ସେହି ରଥଦାଣ୍ଡ, କେନ୍ଦ୍ରାପଡ଼ାର ଜିଲ୍ଲାର ସେହି ଯେଉଁ ଛୋଟ କାଟିଆ ରାସ୍ତାରେ ଦେଖୁଛୁ। ଏହା କେବଳ ନିର୍ବାଚନୀ ଧୂଆଁବାଣ, ନିର୍ବାଚନ ପାଇଁ ଆଜି ଆମେ ଦେଖୁଥିବେ କଲେଜ ଆଜି ସବୁଆଡ଼େ ସବୁଜମୟ ହୋଇଯାଇଛି। ଓଡ଼ିଶାର ଜନସାଧାରଣ ଜାଣିସାରିଲେଣି ଆଉ BJD ସରକାର ବହୁତ ଦିନ ଭୁଆଁ ବୁଲାଇ ପାରିବାନି, ଆଗାମୀ ଦିନରେ ନିଶ୍ଚିତ ସେମାନଙ୍କର ପଟ ପରିବର୍ତ୍ତନ ହେଉଛି। ଗତ ମାସରେ 5T ଅଧ୍ୟକ୍ଷ ପହଞ୍ଚି ମନ୍ଦିରର ଉନ୍ନତିକରଣ ପ୍ରତିଶ୍ରୁତି ଦେଇଥିବା ବେଳେ କେହି ଆଡ଼ ଆଖିରେ ଦୃଷ୍ଟି ଦେଉନଥିବା ଅଭିଯୋଗ କରି ଆଗାମୀ ଦିନରେ ମନ୍ଦିରର ଉନ୍ନତିକରଣ କରାନଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ରିପୋର୍ଟ ଅର୍ଗସ ନ୍ୟୁଜ୍। ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।